ଆନନ୍ଦପୁର ଉପଖଣ୍ଡ ହାଟଡ଼ି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ନେଉଳିଆବଣି ଗେଡ଼ମା ଓ ଅସିଆ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମଦ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାତ୍ର କିଛି ଦିନ ପୂର୍ବେ ହାଟଡ଼ିଠାରେ ନୂଆ ଅବକାରୀ ଥାନା ଖୋଲାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହରଙ୍କ ନିର୍ଦ୍ଦେଶ କ୍ରମେ ହାଟଡ଼ି ଅବକାରୀ ଥାନା ଓଆଇଜି ଜନାର୍ଦ୍ଦନ ପଟେଲଙ୍କ ନିଜ ଷ୍ଟାଫ୍କୁ ନେଇ ଆଜି ହଠାତ୍ ନେଉଳିଆବଣି ଗେଡ଼ମା ଓ ଅସିଆ ଗ୍ରାମରେ ଚଢ଼ାଉ କରି 28 ଲିଟର ଦେଶୀ ମହୁଲି ଜବତ କରିଥିବା ବେଳେ ଜଣେ ମହିଳାଙ୍କ ସହ ଦୁଇ ଜଣ ପୁରୁଷ ଅଭିଯୁକ୍ତଙ୍କୁ ହାଟଡ଼ି ଅବକାରୀ ଥାନା ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ମେଡିକାଲ ପରୀକ୍ଷା ପରେ ଆଜି କୋର୍ଟ ଚାଲାଣ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆମର ଏଇ ଯେଉଁ ହାଟଡ଼ି ଏକ୍ସାଇଜ୍ ଷ୍ଟେସନ୍ ସରକାରଙ୍କ ଚିଠି ଅନୁସାରେ ଡିସେମ୍ବର 1 ତାରିଖରୁ ଖୋଲିଲା। ମୁଁ ଏଠାରେ ଆସିକି 4 ତାରିଖ ଜଏନ୍ କଲି। 4 ତାରିଖ ଜଏନ୍ କରିବା ପରେ ଆଜି ମୁଁ ପ୍ରଥମେ ଏଠି ରେଡ୍ କରିଛି। ରେଡ୍ କରିବା ଭିତରେ ନନ୍ଦିପଦା, ଗେଡ଼ମା, ଆମର ଅସୁରୀ, ଏ ଯେଉଁ ଛେନାପତି ପାଖ, ଏ ତିନିଟା ଜାଗା ଆମେ ରେଡ୍ କରିଥିଲୁ। ତିନିଟା ଜାଗାରେ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ସେଥିରେ 28 ଲିଟର ମଦ ଜବତ ହୋଇଛି। ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରିକି ଆମେ କୋର୍ଟକୁ ଫେରବାର କରିବୁ। ଘସିପୁରରୁ ଅବିନାଶ ଉତ୍ପନ୍ନିକ ରିପୋର୍ଟ ରିପୋର୍ଟ ଓଷ୍ଟୁଡେ। ଘସିପୁରରୁ ଅବିନାଶ ଉତ୍ପନ୍ନିକ ରିପୋର୍ଟ ରିପୋର୍ଟ ଓଷ୍ଟୁଡେ।